ବାଲେଶ୍ୱର ଆଇଟି ଆସୋସିଏସନର ସପ୍ତମ କ୍ରିକେଟ୍ ମିଟ୍ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇଟି ଆସୋସିଏସନ୍ ଅଫ୍ ଓଡ଼ିଶାର ସଦସ୍ୟ ବ୍ରହ୍ମପ୍ରକାଶ ମିଶ୍ର ଏବଂ ବାଲେଶ୍ୱର ଆଇଟି ଆସୋସିଏସନ୍ର ସଭାପତି ଅଜୟ ପାତ୍ର ଉଦ୍ଘାଟକ ଭାବେ ଯୋଗ ଦେଇ ଆସୋସିଏସନ୍ର ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟ ଓ ପ୍ରାୟୋଜକମାନଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ। କମ୍ପ୍ୟୁଟର ଜ୍ଞାନକୌଶଳ ସହିତ ଜଡ଼ିତ ସମସ୍ତ ବ୍ୟବସାୟୀ ଏବଂ ସେମାନଙ୍କ କର୍ମଚାରୀମାନେ କାର୍ଯ୍ୟବ୍ୟସ୍ତତାରୁ ସମୟ କାଢ଼ି ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଓ ବନ୍ଧୁତା ବୃଦ୍ଧି କରିବାରେ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱରର ସମସ୍ତ କମ୍ପ୍ୟୁଟର ଡିଲର ଓ ସେଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନେଇ ଡେସ୍କଟପ୍, ଲ୍ୟାପ୍ଟପ୍, ପେରିଫେରାଲ୍ ଏବଂ ପ୍ରିଣ୍ଟର ପ୍ରଭୃତି ଚାରିଗୋଟି ଟିମ୍ ଗଠିତ ହୋଇଥିଲା। 10 ଓଭର ବିଶିଷ୍ଟ ପ୍ରଥମ ମ୍ୟାଚ୍ ଡେସ୍କଟପ୍ ଓ ପେରିଫେରାଲ୍ ଏବଂ ଦ୍ୱିତୀୟ ମ୍ୟାଚ୍ ପ୍ରିଣ୍ଟର ଓ ଲ୍ୟାପ୍ଟପ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ୍ ମ୍ୟାଚ୍ ଡେସ୍କଟପ୍ ଓ ପ୍ରିଣ୍ଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରିଣ୍ଟର ଟିମ୍ ବିଜୟୀ ଘୋଷିତ ହୋଇଥିଲା। ଫାଇନାଲ୍ ମ୍ୟାଚ୍ ପରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଆଇଟି ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ସୌରଭ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବାଲେଶ୍ୱର ଆଇଟି ଆସୋସିଏସନ୍ର ଏତାଦୃଶ୍ୟ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଅଲ୍ ଇଣ୍ଡିଆ ଆଇଟି ଆସୋସିଏସନ୍ର ଉପସଭାପତି ଅରୁଣ କୁମାର ଦେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ ଅତିଥିମାନେ ବିଜୟୀ ଦଳ ଓ ରନର୍ସ ଅଫ୍ ଦଳକୁ ଟ୍ରଫି, ମ୍ୟାନ୍ ଅଫ୍ ଦି ସିରିଜ୍, ମ୍ୟାନ୍ ଅଫ୍ ଦି ମ୍ୟାଚ୍, ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଓ ସମସ୍ତ ଖେଳାଳିଙ୍କୁ ମୋମେଣ୍ଟୋ ପ୍ରଦାନ କରିଥିଲେ। ବାଲେଶ୍ୱର ଆଇଟି ଆସୋସିଏସନ୍ର ସଭାପତି ଅଜୟ ପାତ୍ର ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ। ବିପ୍ଳବ କୁମାର ଦାସ, ସଂଗ୍ରାମ ପଣ୍ଡା, ଅଶ୍ୱିନୀ ଦାସ, ରାଜକିଶୋର ରଥ, ସକିଲ ଅହମ୍ମେଦ, ଜିତେନ୍ଦୁ ନାୟକ, ଜଗଜୀବନ ଦତ୍ତ, ଅମିତାଭ ଦାସ, ସାଗର ରାଉତ, ଅଂଶୁ ଖଣ୍ଡେଲୱାଲ ପ୍ରମୁଖଙ୍କ ସମେତ ଆସୋସିଏସନ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଉପରକୁ ଆସନ୍ତୁ, ଫେଣ ଫେଣ ମାନେ ଫେଣିବାର କେ ଆସନ୍ତୁ।